ଶିକ୍ଷକ ନିଆରା ବିଦାୟ, ବାଜା ବାଜୁଛି, ଗୀତ ବାଜୁଛି, ବେଶ ଆଡ଼ମ୍ବର ସହ ଶିକ୍ଷକଙ୍କୁ ବିଦାୟ ସମ୍ବର୍ଦ୍ଧନା। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଏରେନ୍ର ଶ୍ରୀ ରାଧାକୃଷ୍ଣ ବିଦ୍ୟାପୀଠ ଏହି ସ୍କୁଲକୁ ନିଜ ଜୀବନକାଳର 34 ବର୍ଷ ସମୟ ଦେଇଛନ୍ତି ଅମୂଲ୍ୟ ପ୍ରଧାନ। ପିଲାଙ୍କୁ ଶିକ୍ଷାଦାନ ସହ ମାର୍ଗଦର୍ଶକ ଥିଲେ ସେ, ଆଉ ଆଜି ଯେତେବେଳେ ନିଜ ପ୍ରିୟ ଶିକ୍ଷକ ବିଦାୟ ନେଉଛନ୍ତି, ତାଙ୍କ ପାଇଁ ଏକାଠି ହୋଇଥିଲେ ଶହ ଶହ ପୁରାତନ ଛାତ୍ରଛାତ୍ରୀ। ଅବସରକାଳୀନ ସଭାରେ ସାର୍ଙ୍କ ସ୍ମୃତିଚାରଣ ବେଳେ ଛାତ୍ରଛାତ୍ରୀଙ୍କ ଆଖି ଭରିଯାଇଥିଲା। ପରେ ବ୍ୟାଣ୍ଡ ବାଜା ସହ ସାର୍ଙ୍କୁ ଗାଁ ପରିକ୍ରମା କରାଇ ଉପହାର ସ୍ୱରୂପ ଏକ ବାଇକ୍, ଗୋଟିଏ ସୁନାମୁତି, ଗୋଟିଏ ଏସି ଏବଂ ବହୁ ମୂଲ୍ୟବାନ ସାମଗ୍ରୀ ପ୍ରଦାନ କରି ଭବ୍ୟ ବିଦାୟ ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କ ଭିତରେ ମୁଁ ତ ବିଦ୍ୟାଳୟରୁ ଆନୁଷ୍ଠାନିକ ଭାବେ ବିଦାୟ ନେଲି, କିନ୍ତୁ ବିଦ୍ୟାଳୟ ପ୍ରତି ମୋର ସେହି ସ୍ନେହ ମମତା ରହିଛି। ମୁଁ ଯାହା କରିବା କଥା ମୁଁ କରିବି, ପିଲାଙ୍କ ଭିତରେ ଗୋଟେ ଅଧ୍ୟୟନ ରୁଚି ଆସିବା ପାଇଁ ବୋଲି, ଆଉ ପଢ଼ା ପ୍ରତି ସେମାନଙ୍କର ଉତ୍ସାହ ବଢ଼ିବା ପାଇଁ ବୋଲିକି ମୋ ତରଫରୁ ମୁଁ ପିଲାଙ୍କୁ ଗୋଟେ ଘୋଷଣା କରିଛି। ସେମାନଙ୍କ ପ୍ରତି ଯେଉଁ ସ୍ନେହ ପ୍ରେମ ରହିଥିଲା, ସେମାନେ ଯେଉଁ ପ୍ରତିଦାନ ସ୍ୱରୂପ ମୋତେ ଯେଉଁ ସ୍ନେହ ପ୍ରେମ ଦେଇଛନ୍ତି, ତାର ଗୋଟେ ପ୍ରତିଦାନ ସ୍ୱରୂପ ମୁଁ ପ୍ରତ୍ୟେକ ବର୍ଷ 5 ବର୍ଷ ଗୋଟେ ମାଟ୍ରିକର ଟପର ପିଲାକୁ ପ୍ରୋତ୍ସାହନ ରାଶି ଏବଂ 9th ଗୋଟେ ପିଲାକୁ 2500 ପ୍ରୋତ୍ସାହନ ରାଶି ପ୍ରତ୍ୟେକ ବର୍ଷ ମୁଁ ଦେବା ପାଇଁ ବୋଲିକି ଆମର ସେ ଯେଉଁ ପରିଚାଳନା କମିଟିକୁ ମୁଁ ଅନୁରୋଧ କରିଛି, ତାହା ଘୋଷଣା କରାଯାଇଛି। ସାଧାରଣତଃ ଚଢ଼େଇ ଯଦି ଉପରକୁ ଉଠେ, ସିଏ ଯେତିକି ଉଠେ ସେତିକିରେ ସେ ଆନନ୍ଦ ହେବା ଉଚିତ, କାରଣ ଚିଲ ସହିତ ସିଏ କେବେ କୌଣସି କମ୍ପେୟାର କରିବା ଉଚିତ ନୁହଁ। କାରଣ ଯେଉଁ ସାର୍ ଏତେ ପୂଜନୀୟ ଏବଂ ସମସ୍ତଙ୍କ ହୃଦୟରେ ସ୍ଥାନ ପାଇଛନ୍ତି, ସେଭଳି ସାର୍ଙ୍କୁ ଏଭଳି ସମ୍ବର୍ଦ୍ଧନା ନିଶ୍ଚିତ ଭାବେ ମୋ ପାଇଁ ଏବଂ ଆମ ଗ୍ରାମବାସୀ ପାଇଁ ଏବଂ ସ୍କୁଲ ପାଇଁ ଅତି ଗର୍ବ ଏବଂ ଗୌରବର ବିଷୟ। ବିଦ୍ୟାଳୟ 1999 ପ୍ରତିଷ୍ଠା ହେବା ଦିନଠୁ ଅମୂଲ୍ୟ ଏହି ସ୍କୁଲରେ ଶିକ୍ଷକତା କରିଆସୁଥିଲେ। ନିଜ ଗାଁ ସ୍କୁଲ ବୋଲି ତାଙ୍କର ଏହି ବିଦ୍ୟାଳୟ ପ୍ରତି ରହିଥିଲା ଅନେକ ଲୋଭ। ପ୍ରାୟ 20 ବର୍ଷ ପର୍ଯ୍ୟନ୍ତ ବିନା ପାରିଶ୍ରମିକରେ ସେ ଚାକିରି କରିଥିଲେ। ଇଂରାଜୀ ଏବଂ ଇତିହାସରେ ସେ ପିଲାଙ୍କୁ ଶିକ୍ଷାଦାନ କରୁଥିଲେ। ନିଜ ଶିକ୍ଷକତା ଜୀବନ ଭିତରେ ସେ ପାଠ ପଢ଼ାଇଥିବା ଅନେକ ଛାତ୍ରଛାତ୍ରୀ ଆଜି ବହୁ ଉଚ୍ଚ ପଦପଦବୀରେ ଅଧିଷ୍ଠିତ ହୋଇଛନ୍ତି। ଗୋଟେ ଛାତ୍ର ଆଉ ଶିକ୍ଷକଙ୍କ ମଧ୍ୟରେ ଯେଉଁ ସମ୍ପର୍କ, ଏ ଯେଉଁ ପୁରାତନ ଛାତ୍ର ଯାହା ଯେତେ ପିଲା ଆମେ ଥିଲୁ, ସମସ୍ତଙ୍କ ମନରେ ସେ ଭାବଟା କ'ଣ ରହିବା ଦରକାର, ସମସ୍ତେ ସେଥିରେ ଅନୁପ୍ରାଣିତ ହୋଇପାରିଛନ୍ତି, ସେଇଥିପାଇଁ ଆମକୁ ଗର୍ବ ଲାଗୁଛି। ବାସ୍ତବିକ ଦେଖନ୍ତୁ, ଏଭଳି ଏକ ଦକ୍ଷ ଶିକ୍ଷକଙ୍କୁ ହରାଇ ଏ ଅନୁଷ୍ଠାନର ଯେଉଁ କ୍ଷତି ହୋଇଛି, ଭବିଷ୍ୟତରେ ତାର ପୂରଣ ଅପୂରଣୀୟ ହୋଇ ରହିଯିବ। ନାଇଁ, ଶିକ୍ଷା ବ୍ୟବସ୍ଥା ତ ବହୁତ ଉଚ୍ଚକୋଟୀର ଥିଲା। ସିଏ ତ ଆର୍ଟ୍ସ ଟିଚର୍ ଥିଲେ, ଇଂଲିଶ, ଓଡ଼ିଆ, ହିଷ୍ଟ୍ରୀ ଏସବୁ ଜିନିଷ ବହୁ ଭଲ ଭାବରେ ପଢ଼ାନ୍ତି ଏବଂ ତାଙ୍କର ପାଠ ପଢ଼ାଟା ନିଆରା, ଯାହାକି ବର୍ତ୍ତମାନ ରିଟାୟାରମେଣ୍ଟ ପରେ ଆମ ସ୍କୁଲରେ ତା'ର ନିଶ୍ଚିତ ରୂପେ ଆମର ଅଭାବ ଦେଖାଦେବ, କିନ୍ତୁ ଆମେ ତାକୁ ସେ ଅଭାବଟାକୁ ଆମେ ପୂର୍ଣ୍ଣ କରିପାରିବୁ ନାହିଁ। ଜଣେ ଆଦର୍ଶ ଶିକ୍ଷକଙ୍କୁ ନିଆରା ଢଙ୍ଗରେ ଅବସର ସମ୍ବର୍ଦ୍ଧନା ସହ ଛାତ୍ରଛାତ୍ରୀଙ୍କ ଅମାପ ଭଲ ପାଇବା ସମାଜକୁ ଶିକ୍ଷକ ଏବଂ ବିଦ୍ୟାର୍ଥୀଙ୍କ ଭିତରେ ନିବିଡ଼ ସମ୍ପର୍କର ବାର୍ତ୍ତା ଦେଉଛି। ବ୍ରହ୍ମପୁର ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।